ବିନା ମୁଡ୍ ସର୍ଦାରେ ବାହାଘର କେନ୍ତାକରି ହେଲା କେନ୍ ଲୋକମାନେ ଇନେ ବାହା କରସନ୍ ଏନ୍ତା ବିନା ମୁଡ୍ ସର୍ଦାରେ ଆସୁନ୍ ଜାନ୍ମା ଜୟ ମା ସମଲେଇ ସମସ୍ତଙ୍କୁ ଭଲସେ ରଖିଥିବେ ବୋଲି ମୋର ଆଶା ଓ ବିଶ୍ୱାସ ସମସ୍ତେ ଭଲରେ ଥାଉନ୍। ତ ସକାଳୁ ବାହାରି ଗଲୁ ଭାଇ ଆମର ବାବୁ ସାଙ୍ଗେ ଦେଖୁଥିବେ ସେ ଆମର ଭାଉଜ ମାନେ ଗୋଟେ ଆସିବାର ଥିଲା ତାଙ୍କୁ ୱେଟ୍ କଲୁ ଜୁରାଡ଼ ଛକରେ ତାପରେ ମୋର ସାଙ୍ଗଟେ ଆସିଲେ ଆମେ ସାଙ୍ଗେ କାମ କରୁଥିଲୁ ଆଉ ତାଙ୍କ ସହିତ କଥାବାର୍ତ୍ତା ହେଲୁ ହେବାର ସମୟରେ କଥାବାର୍ତ୍ତା ହେଉଥିଲୁ ଆଉ ଆମର ଭାଉଜ ମାନେ ଦେଖୁଥିବେ ପଳେଇ ଆସିଲା ପରେ ଆମେ ତାଙ୍କର ସହିତ ଆମେ ବାହାରିଲା ପରେ ଭାଇ ଗୋଟେ ଜାଗାରେ ଟିକେ ଅଟକିଲୁ ସେନେ ଟିକେ ସାମାନ ପତ୍ର ଟିକେ ଘିନମୁ ବୋଇଲାକେ ଅଟକିଲୁ ଅଟକିଲା ପରେ ଫେର୍ ପଳେଇ ଆସିଲୁ ଦେଖୁଥିବେ ସେ ଭାଉଜ ଭାଇ ଝିଅ କରି ଗାଡ଼ିରେ ଯାଉଛନ୍ ଆମେ ଦେଲୁ ତାପରେ ଆମେ ପହଞ୍ଚିଲୁ ଭାଇ ଦେଖୁଥିବେ ଗେଟ୍ରେ ଆମେ ପହଞ୍ଚି ଗଲୁ ଯେନ୍ ଘରକେ ଆମେ ଆକ୍ଚୁଆଲି ବାହାଘରକେ ଆସୁଛୁ ସମସ୍ତେ ଆମର ଭାଇମାନଙ୍କର ସାଙ୍ଗେ ତ ଆମର ବୋଲର ବି ଗୋଟେ ସେମାନେ ବି ଆସିଥିଲେ ଆମେ ତାଙ୍କର ସହିତ ଭିତରକୁ ଏଣ୍ଟ୍ରି କଲା ପରେ ଆମକେ ଟିଫିନ୍ ଦେଲା ପରେ ଆମର ବାବୁ କେନ୍ତା ଭିଡ଼ିଓ ବନଉଛେ ଦେଖ ଆମର ଭାଇ ଭାଉଜ ମାନଙ୍କର ସବୁରେ ଆମର ଛୁଆ ଖାଉଛେ ଭାଇମାନେ ତାପରେ ଆମେ ବୁଲି ଆସିଲୁ ସେ ଫଟୋ ବ୍ୟାନର ମାନେ ଟିକେ ଦେଖବାର୍ ଲାଗି ଆମର ସେ ଜୁଏଁରଟା ଆକ୍ଚୁଆଲି ଏ ଝିଅ ଯେନ୍ଟା ବାହା ହଉଛେ ଆମର ଭଉଣୀ ଲାଗବେ କାରଣ ମାନେ ତାଙ୍କ ମା ବାପା ଏ ଯେନ୍ ବସିଛନ୍ ଦେଖୁଥିବେ ଦୁଇ ସନ୍ଧି ଯିଏକି ଭଉଣୀ ପାଖେ ଯିଏ ବସିଛନ୍ ସେ ବାପା ତ ମୋର ଘର ଭିତରକୁ ପଳେଇ ଆସିଲା କି ଆମର ଭଉଣୀକୁ ଜୁହାର କଲେ ଆମକେ ଜୁହାର କଲା ପରେ ଦେଖୁଥିବେ ଫଟୋ ହେଇଥିଲୁ ତାର ସହିତ ପରିଚୟ ହେଲା କି ସେ ଖୁସି ହେଇଗଲା ମୁଇଁ ଦାଦା कहू ମତେ ପୁଅ କରିଛନ୍ ତମ ଘରେ ବୋଲି ଯେତେବେଳେ କହିଲେ ସେ ତ ମତେ ନେଇ ଦେଖିଥିଲ କହୁଥିଲା ତାପରେ ସେ ଖୁସି ହେଇଗଲା ତାପରେ ଦେଖିଲା ପରେ ତାପରେ ଗେଟ୍ ବାହାରକେ ଆସିଲୁ ଯେତେବେଳେ ଦେଖୁଥିବେ ଝୁଟି ମାନେ କଲସ ମାନେ ଥାପୁଥିଲେ ତ କେନ୍ତା ହେଲା ଏଇଟା ବିନା ମୁଡ୍ ସର୍ଦାରେ ବାହାଘର ଦେଖୁଥିବେ ନା ମୁଡ୍ ସର୍ଦା ଅଛେ ନା ଇନେ ଏ ଅଛେ ଦେଖୁଛେ ବାଉଁଶକେ ସେମାନେ ପୂଜା କରିକିନା ବାଉଁଶକେ ଗାଡ଼ି କରି ବାହା କରସନ୍ ତ ଏଇଟା କାଁ ଥିଲେ କାଟସନ୍ କାଣା କହିସନ୍ ତ ମୁଇଁ ପଚରେଇଥିଲି ମାନେ ସେ ଗୋସାଇ ମହାପୁର ମାନକେ ତ ଆକ୍ଚୁଆଲିଟା ବାଭନ ପରିବାରରେ କିଛି ପରିବାରରେ ହେସି କିଛି ବାଭନ ମାନଙ୍କର ଥନେ ଆଉ ସବୁ ବାଭନ ମାନେ ଏଇ ସବୁ କାମରେ ନେଇ ହନ୍ ତ କିଛି ବାଭନ ଲୋକ କରସନ୍ କିଛି ଲୋକ ନେଇ କରନ୍ ଅଲଗା ପରମ୍ପରା ଯେନ୍ଟା ଶୁଣି ମାନେ ଯେନ୍ଟା କରସନ୍ ତମେ ବି ହେନ୍ତା କରସନ୍ ଏଇଟା ଶୁଣବାକେ ମିଳିଲା ତାପରେ ମାନେ ପଚରାଇଥିଲେ ସେ କାଣା ଗୋଟେ କହିଥିଲେ ତାକୁ ଭୁଲିଗଲି ସେ ଜିନିଷଟା କାଣା ଗୋଟେ କହିଥିଲେ ତାପରେ ଦେଖୁଥିବେ ସମସ୍ତେ ସେ ଭଉଣୀର ହଳଦୀ ଦେବା ଲାଗି ଚାରିଆଡ଼େ ପାଞ୍ଚ ଆଡ଼େ ସେମାନେ ସବୁଆଡ଼େ ଘେରି ଯାଇଛନ୍ ସମସ୍ତେ ହଳଦୀ ଦେବେ 6 ଲୋକ 7 ଜଣ ହେଇକରି ଫାଷ୍ଟ ମନୁଷ ପିଲାମାନେ ଦେବେ ଯେ ୟଙ୍ଗ ମାନେ ଯେତେ ଅଛନ୍ 5-7ଟା ଲୋକ ସେମାନେ ଦେବେ ଦୁଇ ସନ୍ଧି ଦୁଇ ଆଡ଼େ ବସିଛନ୍ ମଝିରେ ଯେନ୍ଟା ବସିଛନ୍ ଆମର ବାପା ସେ ବସିଛନ୍ ମତେ ଯିଏ ପୁଅ କରିଥିଲେ ତାପରେ ସିଧା ପଳେଇ ଆଇଲେ ଭାଇ ମଲଦିଆ ଲୋକ ମାନେ ମଲଦିଆ ଯାକେ କଏସା ସେ ଲୋକ ତ ମଲଦିଆ ନେଇ 2-3 ଲୋକ ଆସିଥିଲେ ତାପରେ ସେ ଦୁର୍ଲା ନଚାବାଟା ଆଣିଥିଲେ ଦୁର୍ଲା ନଚା ବି ଏଇନେ ଦେଖବାକେ ନାଇଁ ମିଲେ ତାପରେ ସେ ପେଟିରେ ଗୋଟେ ଦେଖୁଥିବେ ପେଟିରେ ବାନ୍ଧି କରି ଆଣିଛନ୍ କାଣା ମାନେ ଅଛେ ତ ନାଇଁ ଜାନେ କିନ୍ତୁ ସବକେ ଗୋଡ଼ ଧର ଅତିଥି କରିକିନା ଗୋଡ଼ ଧୋଇକି ସମସ୍ତେ ଗୋଡ଼ ଧୋଇକି ଜୁହାର କରୁଥିଲେ ଜୁହାର କଲା ପରେ ସେମାନଙ୍କୁ ଡାଇରେକ୍ଟ ଗୋଡ଼ ହାତ ଧୋଇଲା ପରେ ଘର ଭିତରକେ ରାଖି ନେଲେ ଘର ଭିତରେ ନେଲା ପରେ ସେଟା ମାନେ ବାହାରେ ରଖିଲେ ଦେଖିଲେ କଲସରେ ସେମାନେ ଆନିକରି ରଖି ଦଉଛନ୍ କଲସରେ ତାପରେ ଏମାନେ ସବୁ ଆନିଗଲେ ଆଉ 2-3 ଲୋକ ଏକା ଫାଷ୍ଟ ଆସିଲା ପରେ ସମସ୍ତେ ପରେ ଆଉ ମୁଡ଼ିଆ ମାରିକରି ସେମାନଙ୍କୁ ଆଉ ଥରେ ସ୍ୱାଗତ କରାଯାଉଛି ଦେଖୁଥିବେ ଯେନ୍ ସନ୍ଧି ବୋଧେ ତାଙ୍କର ସେ ବାବାଙ୍କର ସନ୍ଧି କିଏ ତ ନେଇ ଜାନି ମୁଇଁ ତାଙ୍କୁ କିନ୍ତୁ ଫେର ବି ତାଙ୍କୁ ବହୁତ ସମ୍ମାନ ସହିତ ତାଙ୍କୁ ମାନେ ପାଛୋଟି ନେଲେ ଘରକେ ନେଲା ପରେ ତାଙ୍କୁ ସବୁ ଲୋକ ତାପରେ ଆମକୁ ଭୋଗ ଲାଗୁଥିଲା ନା ସମସ୍ତେ ଆମର ବାବୁ ଆମର ଭାଇନା ମାନଙ୍କ ସହିତ ଆମେ ଖାଇବା ଲାଗି ବସିଗଲୁ ଖାଇଲା ପରେ ଦେଖୁଥିବେ ମୋର ଭଉଣୀର ହଳଦୀ ଖେଲା ଆସି ଯାଇଥିଲା ନା ଏବାଟେ ହଳଦୀ ମଖଉଛନ୍ ଭଉଣୀକେ ହଳଦୀ ମଖଉଛନ୍ ଦେଖୁଥିବେ ତାପରେ ସମସ୍ତେ ହଳଦୀ ମାନେ ମାଖବାରେ ବ୍ୟସ୍ତ ତାପରେ ଫେର ବସେଇ ଦେଲେ ଆମର ଭଉଣୀକେ ଟିକେ ବସେଇ ଦେଲା ପରେ ଆଉ ଥରେ ଯେନ୍ଟା ଗଂଶିବାର କଥା କହେସନ୍ ଯେନ୍ଟା ଆମର ଥାନେ ବି ଅଛେ ସେ ଭଳିଆ ଗଂଶି ଦେଲେ ଟିକେ ସମସ୍ତେ ଦେଖୁଛ ଗୋଟେ କରି ଆସିବେ ଏବେ ଗଂଶିବେ ସମସ୍ତେ ଦେଖୁଛ ତାଙ୍କର ଯେନ୍ ଦେବୀ ଦେବତା ହଉ କି ଯେନ୍ ମାନେ ଆମେ ଯେନ୍ଟା ପରମ୍ପରାରେ କରସନ୍ ସେ ଭଳିଆ ଟିକେ କରୁଥିଲେ ସେନେ ଆମେ ବସିକରି ସମସ୍ତେ ଦେଖୁଥିଲୁ ତ କେନ୍ତା କରୁଛନ୍ ବୋଲିକରି ଆପଣମାନଙ୍କର ଯେନ୍ ଏଇ ବାଭନ ପରିବାରରେ କେନ୍ ଭଳିଆ ଆସି ସବୁ ବାଭନରେ ଅଲଗା ଅଲଗା କିଛି ବାଭନ ଅଛନ୍ ଅଲଗା କରସନ୍ କିଛି ବାଭନ ଅଛନ୍ ଅଲଗା କରସନ୍ ଗୋସାଇ ମହାପୁର ମାନେ ସବୁ ତାଙ୍କର କାମରେ ତ ଆମେ ବି ସେନେ ଯାଇଥିଲୁ ଦେଖୁଥିଲୁ କେନ୍ତା କେନ୍ତା କରୁଛନ୍ ବୋଲିକରି ମୁଇଁ ତ ନେଇ ଦେଖିଥି କିନ୍ତୁ ବାଭନ ପରିବାର ସବୁବେଳେ ଅଛନ୍ କିନ୍ତୁ ନେଇ ଦେଖିଥିଲି ଫେର ଭଉଣୀକେ ଧରି ଆଣିଲେ ଆଛିନ୍ ଦେଖିବେ କେନ୍ତା କରି ଭଉଣୀ ସହିତ ଘରକେ ଧରି ନେବେ ଆଛିନ୍ ଟିକେ ହଳଦୀ ସେ ଚାଉଳ ଖୁରୀରେ ଗୋଟେ ଦେଇଥିଲେ ତାପରେ ସେ ଭଉଣୀ ଘରକେ ଭିତରକେ ପଶିଲେ ସେ ମା ଗୋଟେକ ସହିତ ଦେଖୁଥିବେ ତାପରେ ହଳଦୀ ସେ ଦିଦି ମାନେ ଯେନ୍ ଥିଲେ ଭାଇ ମନକେ ଏନ୍ତା ମଖଉଥିଲେ ଯେ ନାଇଁ କହନ ତାପରେ ପଳେଇ ଆଇଲେ ହଳଦୀ ରସମ ଲାଗି ଷ୍ଟେଜ୍ ଉପରକେ ଆଇଲା ବୋଲେ ସେଲ୍ଫି ହେବା ଆଜିକାଲି ଝିଅ ମାନଙ୍କ କଥା ଜାଣିଛ ତାପରେ ମୋର ମା
ଯେ ଭଉଣୀର ମାଆ ବୋଲେ ମୋତେ ଯିଏ ପୁଅ କରିଛନ୍ ସେ ମାଆ କେତେ କାନ୍ଦୁଛନ୍ ଦେଖୁଛ ଭଉଣୀକି ବାହା ଦେଉଥିଲେ ବୋଲି। ତାପରେ ଭଟାକେ ଆଇଲେ ତାକୁ ବୁଝେଇ ବୁଝା କରି ଆନୁ ଆମର ଭାଇ ସହିତ ମୋର୍ ବାପା ଆର୍ ମୋର୍ ମାଆ ଦେଖୁଥିବେ ସେ ଲୋକ ଅଛନ୍। ବାପା କହିଲେ ଏଇଟା ଦେଖୁନ୍ ବାବା ଏଇଟା ହେଉଛି ମୋର୍ ଭାଇ ଯିଏକି ପୋଲିସ ଜବ୍ରେ ପାଇছে ଆମ ଘରର ପୁଅ ଯେନ୍ଟା। ତାପରେ ଗୁପଚୁପ୍ ଦୁକାନ୍କେ ଟିକେ ପଲେଇ ଆଇଲୁ ମୁଢ଼ି ଦୁକାନ୍କେ ଟିକେ, କାରଣ ଇ ଜାଗାକେ ଆଇବାର୍ ଲାଗି ଆମର ଯେନ୍ ଝିଅଟା ଥିଲା ସେ ଭୁକେ ହଉଛେ ବୋଲି କହୁଥିଲା। ତ ତାର୍ ସାଙ୍ଗେ ଆସିନୁ ଆସିଲେ ଦେଖୁଥିବେ ଆମର ସୁବାସ କମ୍ପ୍ୟୁଟରର ମାଲିକ ଯିଏ ଦୁଇ ଭାଇ ଯାକ ଖାଉଥିଲେ ସାଙ୍ଗେ ଆମର ସହିତ ଟିକେ ଦୁଃଖ ସୁଖ କଥାବାର୍ତ୍ତା ହେଲୁ। ତାପରେ ଆମର ଝିଅକେ ମୁଢ଼ି ଖାଇବି ଗଲେ ମୁଢ଼ି ମାଗିଦେଲି, ଏଇଟା ହେଉଛି ଭାଇନାର ଝିଅ ଯେଟାକି। ତାପରେ ମୋର୍ ଲାଗି ବି ଚନା ଚାଟ୍ ଟିକେ ଆସିଲା, ମୁଇଁ ବି ଭୋଗ ଲାଗୁଥିଲା ଟିକେ ଟିକେ ତ ମୁଇଁ ବି ଖାଇଦେସି କହିଲି। ଝିଅ କହୁଥିଲା ତମେ ବି ଖ କାକା କଲେ ମୁଇଁ ନେଇ କହେ ମୁଇଁ ମାଗୁଛ କହିଲି। ତାପରେ ଯେତେବେଳେ ଆସିନୁ ଆମର ଭଉଣୀ ସହିତ ସେଲ୍ଫି ହଉଥିଲେ ଗିଫ୍ଟ ମାନେ ଦେଇକରି, ତାପରେ ଦେଖୁଥିବେ ସେଲ୍ଫି ହେଲା ପରେ ଆମେ ସମସ୍ତେ କାମ ସାରିକରି ପଳେଇ